ହାଏ, ନମସ୍କାର। ଏଇଟା ହେଲା କଷାଫଳ ମୁହାଣ। ଯେଉଁମାନେ ଜାଣିଥିବେ, ଏଠି କଷାଫଳ ମୁହାଣ ଯେଉଁ କହିଥିଲି, ଆମର ଗୋଟେ ଭିଡ଼ିଓଟେ ପକେଇବି। ଏଇଟା ଆମ ଟଲରର ଗୋଟେ ମୁଁ ଭିଡ଼ିଓଟେ ପକାଉଛି, କେମିତି ସବୁ ଟଲର ଆସିକି ମୁହାଣରେ ଲାଗିବ, ଦେନ୍ ସେଥିରୁ ମାଛ କେମିତି ସବୁ ଅନଲୋଡ଼ କରାଯିବ, ଅକ୍ସନ୍ ବି ଦେଖେଇବି ଗୋଟେ ଗୋଟେ ଭିଡ଼ିଓ। ଇଏ ଆମ ରାଜୁ ଭାଇ ଭିଡ଼ିଓଟା ବନଉଛି। ମୁଁ ଏପଟେ ଥିଲି, ସେ ସେପଟେ ଯାଇକି ଭିଡ଼ିଓଟା ବନଉଛି। ଆମ ହେଡ୍ ଡ୍ରାଇଭର, ଆମ ମେନ୍ ଡ୍ରାଇଭର ଏବେ ଅପରେଟ୍ ସେ ଆମର କରୁଛନ୍ତି। ହାଉ ଭାଇ, ସେ ଆମର ହେଲେ ମେନ୍ ଲୋକ, ତାଙ୍କ ବିନା ସବୁ ଅଧୁରା। ଏମିତି ମାଛ ବାହାର କରାଯାଏ। ଏଇ ଯେଉଁ ଦେଖୁଛ, ଏମିତି ସବୁ ପ୍ୟାକେଟ୍ରେ, ଏଗୁଡ଼ା ସବୁ ଥର୍ମାକୁଲ ପ୍ୟାକେଟ୍। ଏମିତି ପ୍ୟାକେଟ୍ରେ ସବୁ ମାଛ ପ୍ୟାକିଂ ହେଇକି ଥିବ, ଆଇସି ସହ ପ୍ୟାକ୍ ହେଇକି ରୁହେ। ପର୍ ପ୍ୟାକେଟ୍ରେ ପାଖାପାଖି 50 କିଲୋରୁ ଉର୍ଦ୍ଧ୍ୱ ଥାଏ ମାଛ। ଏଇଭଳିଆ ପାଖାପାଖି ଆମର ଟଲରରେ ଯାଏ 100ଟା ପ୍ୟାକେଟ୍। ଯେତେ ଯେତେ ମାଛ ଫୁଲ୍ ହେଇପାରିବ, ସବୁ ତ ହୁଏ ନାହିଁ, ଯାହା ଯେମିତି ଲକ୍ରେ ଥାଏ, ଭାଗ୍ୟରେ ଥାଏ। ଏମିତି ପାଣିରେ ଟଲରଟା ରହିଲା ପରେ ଏମିତି ତଳକୁ ପକା। ଏଇଟା ଆମ ଟଲର, ସେଇଠୁ ସବୁ ମାଛଟା ଅଣା ହେଉଛି। ରହିଲା ପରେ ଏମିତି ସବୁ ଟାଣିକି ନିଆଯିବ। ଦେନ୍ ସେଇ ଯେଉଁ ପିଲା ଦୁଇ ଜଣ ଆସୁଛନ୍ତି, ସେ ପିଲାମାନେ ଏମିତି କାନ୍ଧରେ ରଖିକି ବୋହିବେ ସେ ଯେଉଁ ଶୁଖାଲାକୁ। ଶୁଖା ଜାଗାରୁ ଆସିକି ସବୁ ଭୁଟୁଭୁଟି ଗାଡ଼ି ଅଛି, ସେ ନେଇକି ଯିବ। ଏଇଟା ଗୋଟେ ମୁଁ କହିଲି ବୋଲି ଗୋଟେ ମାଛଟେ ଖୋଲା ହେଉଛି। ଗୋଟେ ଭିଡ଼ିଓରେ ମୁଁ ଦେଖେଇବି କେମିତି ମାଛ ପ୍ୟାକିଂ ହେଇକି ରୁହେ। ଏ ମାଛଟା ଯେଉଁ ଦେଖୁଛ, ଏଇଟା ଗୋଟେ ବହୁତ କଷ୍ଟଲି ମାଛ। ଏଇଟା ହେଲା କୋରୁଆ, ବହୁତ ଟେଷ୍ଟି ମାଛ ଏଇଟା। ବଡ଼ ବଡ଼ ସାଇଜ୍ର କୋରୁଆ, ବାକି ଇଲସି ବି ଅଛି ୟା ଭିତରେ ସବୁ। ଯେମିତି ବଡ଼ ବଡ଼ ସାଇଜ୍ରେ ଟିକେ କଷ୍ଟଲି ମାଛ ଗୋଟେ ଅଲଗା ପ୍ୟାକିଂ, ଚୁନା ମାଛ ଅଲଗା ପ୍ୟାକିଂ। ଏଗୁଡ଼ା ସବୁ ଇଲିସି, ଏଗୁଡ଼ା ସବୁ ମୁଁ ନେବି ବୋଲି କଢ଼ା ହେଉଛି। ତାପରେ ମୁଁ ଗୋଟେ ଭିଡ଼ିଓଟେ କରିବି ବୋଲି ଏଇଟା ଆମେ ଖୋଲିକି ଦେଖାଉଛେ, କେମିତି ସବୁ ମାଛ ପ୍ୟାକିଂ ହେଇକି ରୁହେ। କହୁଛି। କେତେ କଷ୍ଟ ଏଟା। ସାଇଡ଼ରେ ଆଉ ଗୋଟେ ଟଲର ଆସିଲା, ତାର ଏଟା ଚୁନା ମାଛ ଲାଗିଛି ଜାଲରୁ, ତାର ଖାଲି ଚୁନା ମାଛ ଝଡ଼ା ହେଉଛି। ଏଇଟା ହେଲା ଆମର ଜାଲ ଗୁଡ଼େଇବା ମେସିନ୍। ଏଇଟା ମୋ ସାନ ଭାଇ ଏଇଥିରେ ବୁଝେଇ ଜାଲ ଦେଉଛି। ଗୁଡ଼ାଯାଏ। ଦେଖ। ଏଇଠି ସବୁ ବେଲ୍ଟ ଲାଗେ କ'ଣ? ହଁ, ଏବେ ଆମର ପାଣି ଭିତରକୁ ନିଆହବ। ମାଛ ଓହ୍ଲା ସରିଲା, କାରଣ ତଳି ଲାଗିଯିବ ନା, ସେଇଥିପାଇଁ ତାକୁ ଟିକେ ପାଣି ଭିତରକୁ ଦିଆହବ। ଲାଗିଛି, ପେଲା ହେଉଛି ଟିକେ। ଏମିତି ସବୁ ମାଛ ଗୁଡ଼ା କାନ୍ଧରେ ବୋହିକି ପିଲା ଗୁଡ଼ା ନେଇକି ଯାଆନ୍ତି। ଏଇଟା ଯିବ ଅକ୍ସନ୍ ବାଲା ଜାଗାକୁ ଯିବ। ଏଇ ଏମିତି ଯାଉଛି ଅକ୍ସନ୍ ଜାଗାକୁ। ଏଇଟା ଚୁନା ମାଛ ଗୋଟେ ଯାଉଛି। ଏଇଟା ଆଉ ଗୋଟେ କାହାର, ଆମର ନୁହେଁ। ଏଇ ମା ମଙ୍ଗଳା ଯେଇଟା, ସେଇଟା ହେଲା ଆମ ଟଲର। ଏଇଟା ଗୋଟେ ଛୋଟିଆ ବୋଟ୍ରେ ମାଛ ଆସିଥିଲା। ଏଇ ଏଇଟା ବି ସେ ହାଉ ଭାଇର। ସେଇଟାରୁ ମାଛ ଗୋଟେ ଧରା ହେଇକି ଆସିଥିଲା, ସେଟାକୁ ଆମ ବଡ଼ ଟଲରକୁ ଉଠା ହେଉଛି। ଭିଡ଼ିଓଟା ବହୁତ ବଡ଼ ହେଇଗଲା, ବହୁତ ଲଙ୍ଗ୍ ହେଇଗଲା, ତ ଏତିକିରେ ମୁଁ ଆଉ ବେଶୀ ଭିଡ଼ିଓଟା ବଡ଼ କରୁନି। ଏହା ପରେ ଗୋଟେ ଭିଡ଼ିଓ ପକେଇବି, କେମିତି ମାଛ ଅକ୍ସନ୍ ହେଉଛି ଦେଖେଇବି। ବାକି ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରିବେ, ସେୟାର କରିବେ, ଦେଲେ ଭଲ ଲାଗିବ ଆମକୁ ଭିଡ଼ିଓ ପକେଇତେ।